ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପକ, ରେନୋରି ନଲେଜ୍ ଥ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରହିଛି SSC ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର କିଛି କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର୍ସ, ଯାହା ଆମେ ଆଜି ଏହି କ୍ଲାସ୍ରେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି, ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ GNP? GNPର ଫୁଲ୍ ଫର୍ମ କ'ଣ? ଅପସନ୍ସ ଆର୍ ଗ୍ରେଟ୍ ନେଟ୍ ପ୍ରଡ଼କ୍ଟ, ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ, ଗ୍ରେଟ୍ ନ୍ୟାସନାଲ୍ ପ୍ରଡ଼କ୍ଟ, ଗ୍ରସ୍ ନେଟ୍ ପ୍ରଡ଼କ୍ଟ। ତ ରାଇଟ୍ ଆନ୍ସର୍ ଇଜ୍ ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କ ପାଇଁ, ଡେଭଲପମେଣ୍ଟ ପ୍ରମିସେସ୍ ଏ ରିଅଲ୍ ଗ୍ରୋଥ ବାଇ ଇନହାନ୍ସିଂ ଡ୍ୟାସ୍ ଅଫ୍ ଏ ପର୍ସନ୍। ଦ ଅପସନ୍ସ ଆର୍ ଟୋଟାଲ୍ ଇନକମ୍, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଟୋଟାଲ୍ ଇନକମ୍ ଆଣ୍ଡ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବୋଥ୍, ନାଇଦର୍ ଟୋଟାଲ୍ ଇନକମ୍ ନର୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ। ରାଇଟ୍ ଆନ୍ସର୍ ଇଜ୍ ଟୋଟାଲ୍ ଇନକମ୍ ଆଣ୍ଡ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବୋଥ୍। ଥାର୍ଡ଼ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କ ପାଇଁ, ହାଉ ମେନି ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଡଜ୍ ପାର୍ଟ IVA ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଚୁଏନ୍ସ ସ୍ପେସିଫାଇଡ଼୍ସ? ଦ ଅପସନ୍ସ ଆର୍ 5, 7, 11, 31। ଏତେ ପ୍ରକାରର ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍, ମୌଳିକ ଅଧିକାର ରହିଛି ଇଣ୍ଡିଆନ୍ କନ୍ଷ୍ଟିଚୁଏନ୍ସ ଭାରତୀୟ ସମ୍ବିଧାନର 4th ପାର୍ଟରେ। କେତୋଟି ମୌଳିକ ଅଧିକାର ରହିଛି? 11ଟି। ଦ ରାଇଟ୍ ଆନ୍ସର୍ ଇଜ୍ 11। ଫୋର୍ଥ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କ ପାଇଁ, ଇନ୍ ଅର୍ଡ଼ର୍ ଟୁ ମେକ୍ ଏ ବିଲ୍ ଇନ୍ ଟୁ ଏ ଲ, ଇଟ୍ ଇଜ୍ ରିକ୍ୱାର୍ଡ଼ ଟୁ ପାସ୍ ବୋଥ୍ ଡ୍ୟାସ୍? ଦ ଅପସନ୍ସ ଆର୍ ଓନ୍ଲି ଲୋକସଭା, ଓନ୍ଲି ରାଜ୍ୟସଭା, ବୋଥ୍ ଲୋକ ଆଣ୍ଡ ରାଜ୍ୟସଭା, ଆଇଦର୍ ଲୋକସଭା ଅର୍ ରାଜ୍ୟସଭା। ଇନ୍ ଅର୍ଡ଼ର୍ ଟୁ ମେକ୍ ଏ ବିଲ୍ ଇନ୍ ଟୁ ଏ ଲ, ଯଦି ଆମେ ଏକ ଆଇନ ବା ବିଲ୍ ତିଆରି କରୁଛେ, ତେବେ ତାହା କେଉଁ ସଭାରେ ଅନୁମୋଦନ ହେବା ଦରକାର? ତ ରାଇଟ୍ ଆନ୍ସର୍ ଇଜ୍ ବୋଥ୍ ଲୋକସଭା ଆଣ୍ଡ ରାଜ୍ୟସଭା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କ ପାଇଁ, ହ୍ୱିଚ୍ ଏନ୍ସେଣ୍ଟ ସିଟି ଅଫ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ୱାଜ୍ ଫେମସ୍ ଫର୍ ଇଟ୍ସ ଡକ୍ୟାର୍ଡ଼? କେଉଁ ସିନ୍ଧୁ ସଭ୍ୟତାର ପ୍ରାଚୀନ ସହର ନିଜର ପୋତାଶ୍ରୟ ପାଇଁ ପ୍ରସିଦ୍ଧ ଅଟେ? ଦ ରାଇଟ୍ ଆନ୍ସର୍ ଇଜ୍ ଲୋଥାଲ୍। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଇନ୍ ହ୍ୱିଚ୍ ଇୟର୍ ଡିଡ୍ ମହାତ୍ମା ଗାନ୍ଧୀ ଗେନ୍ ଏ କଲ୍ ଫର୍ ଏ ସତ୍ୟାଗ୍ରହ ଏଗ୍ନେଷ୍ଟ ଦ ରୋଲ୍ଡ ଆକ୍ଟ? ଦ ଅପସନ୍ସ ଆର୍ 1915, 1919, 1923, 1909। ଦ ରାଇଟ୍ ଆନ୍ସର୍ ଇଜ୍ 1919। ସତ୍ୟାଗ୍ରହ ଅଧିନିୟମ ବିରୁଦ୍ଧରେ ମହାତ୍ମା ଗାନ୍ଧୀ କେଉଁ ବର୍ଷ ଆହ୍ୱାନ ଦେଇଥିଲେ? ଦ ରାଇଟ୍ ଆନ୍ସର୍ ଇଜ୍ 1919। ୱିଣ୍ଟର ସଲ୍ଷ୍ଟିସ୍ ଅକର୍ସ ଇନ୍ ହ୍ୱିଚ୍ ଡେଟ୍ ଅଫ୍ ଦ ଇୟର୍? ଦ ଅପସନ୍ସ ଆର୍ 21 ମାର୍ଚ୍ଚ, 23 ସେପ୍ଟେମ୍ବର, 21 ଜୁନ୍, 22 ଡିସେମ୍ବର। ଶୀତକାଳୀନ ସଂକ୍ରାନ୍ତି ବର୍ଷର କେଉଁ ମାସରେ ହୋଇଥାଏ? ଦ ରାଇଟ୍ ଆନ୍ସର୍ ଇଜ୍ 22 ଡିସେମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ହ୍ୱିଚ୍ ଅଫ୍ ଦ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଅଫ୍ ଦ ୱାର୍ଲ୍ଡ ଆଫ୍ଟର୍ ଏସିଆ? ଦ ଅପସନ୍ସ ଆର୍ ନର୍ଥ ଆମେରିକା, ସାଉଥ୍ ଆମେରିକା, ଆଫ୍ରିକା, ୟୁରୋପ। ଏସିଆ ପରେ ଦ୍ୱିତୀୟ ମହାଦ୍ୱୀପ କିଏ? ଦ ରାଇଟ୍ ଆନ୍ସର୍ ଇଜ୍ ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ହ୍ୱାଟ୍ ଇଜ୍ ଦ ସ୍ମଲ୍ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର୍ସ ଅଫ୍ ଏ ଫ୍ଲାୱର୍ କଲ୍ଡ? ଦ ଅପସନ୍ସ ଆର୍ ସେପଲ୍ସ ବାହ୍ୟଦଳ, ପେଟ୍ରେଲ୍ସ ପାଖୁଡ଼ା, ପିଷ୍ଟିଲ୍ସ ଫୁଲର ପ୍ରଜନନ ଅଙ୍ଗ, ଟମେନ୍ସ କେଶର। ଦ ରାଇଟ୍ ଆନ୍ସର୍ ଇଜ୍ ସେପଲ୍ସ ବାହ୍ୟଦଳ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କ ପାଇଁ, ଦ ବାଲାନ୍ସ ଅଫ୍ CO2 ଆଣ୍ଡ O2 ଇନ୍ ଆଟ୍ମୋସ୍ଫିୟର୍ ଇଜ୍ ଡ୍ୟୁ ଟୁ ଡ୍ୟାସ୍? ଦ ଅପସନ୍ସ ଆର୍ ଟ୍ରାନ୍ସପୋର୍ଟେସନ୍, ଫଟୋସିନ୍ଥେସିସ୍, ରେସ୍ପିରେସନ୍, ଇଭାପୋରେସନ୍। ଦ ରାଇଟ୍ ଆନ୍ସର୍ ଇଜ୍ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଲେଷଣ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଏକ୍ସକ୍ରିନ୍ସ ମିନ୍ସ ଡ୍ୟାସ୍, ମଳତ୍ୟାଗର ଅର୍ଥ କ'ଣ?
The options are removal of substance present in excess, formation of those substances that have some role in the body, removal of such substances that have never been part of the body. All options are correct. The right answer is removal of substance present in excess. अतिरिक्त पदार्थर निष्कासन. नेक्स्ट क्वेश्चन रहिछि आपणक पई व्हिच इज द करेक्ट ऑर्डर ऑफ डिक्रीजिंग फ्रिक्शन. घर्षणर डिक्रीजिंग ऑर्डरटा केउठी. द ऑप्शनस आर स्टैटिक फ्रिक्शन, स्लाइडिंग फ्रिक्शन, रोलिंग फ्रिक्शन. ऑप्शन टू स्टैटिक फ्रिक्शंस, रोलिंग फ्रिक्शंस, स्लाइडिंग फ्रिक्शंस. ऑप्शन थ्री रोलिंग फ्रिक्शंस, स्लाइडिंग फ्रिक्शंस, स्टैटिक फ्रिक्शंस. ऑप्शन फोर स्लाइडिंग फ्रिक्शंस, रोलिंग फ्रिक्शंस, स्टैटिक फ्रिक्शंस. द राइट आंसर इज ऑप्शन वन स्टैटिक फ्रिक्शंस, स्लाइडिंग फ्रिक्शंस, रोलिंग फ्रिक्शंस. तीरशील घुसुड़ीवा गुरुंडीवा. लास्ट क्वेश्चन रही आपण ए स्ट्रीम इंजिन कन्वर्ट द हिट एनर्जी ऑफ स्ट्रीम इनटू डैश. द ऑप्शंस आर इलेक्ट्रिकल एनर्जी, केमिकल एनर्जी, मेकानिकल एनर्जी, थर्मल एनर्जी. एक बाष्पचालित इंजिन बाष्पीभूत ताप को केउ एनर्जी रे परिणत करिथाय. इलेक्ट्रिकल एनर्जी विद्युत शक्ति, केमिकल एनर्जी रासायनिक शक्ति, मेकानिकल एनर्जी यांत्रिक शक्ति, थर्मल एनर्जी तापज शक्ति. द राइट आंसर इज मेकानिकल एनर्जी यांत्रिक शक्ति.